अजय, आनंद आज हूँ अक्षय तृतीया, जहाँ मो पूर्व पचारे उद्घाटन उत्सव प्रथम मुख्य अतिथि ऑनरेबल मिनिस्टर फाइनेंस गवर्नमेंट ऑफ इंडिया श्रीमती निर्मला सीतारमण को प्रणाम जनाऊँ, एवं सम्मानिता अतिथि पद्म पुरस्कार प्राप्त कवि श्रीमती पूर्णमासी जानी को मध्य प्रणाम करुच्ची। तांकर जो आशीर्वचन से समस्त दे निश्चय जनमानस को प्रभावित कर। मुख्य संपादक श्री संजय जेना को ठारु समस्त शुणिले अर्गस न्यूज चैनल रो आभिमुख्य निश्चय प्रभावकारी। यही आभिमुख्य नहीं यदि काम करती ताहले निश्चित भाव जनमानवर उपकार हेबो एवं जनमानस संयुक्त हेबे विश्वमानस सहित। यही कोविड विश्वमारी परिस्थिति जोगु जूम मीटिंग माध्यम रे प्रसारित यह उत्सव रे जोग देथबा अनेक स्तुतिवृंदकर संख्या मु देखुची, सेमानकु समस्तंकु मु प्रणाम जनाउची। मानवीकतार यही अभावित संकट समय रे गणतंत्र चतुर्थ स्तंभ गणमाध्यम भूमिका संपर्क में आपण अवगत अच्छा, एवं से ही भूमिकार गुरुत्व अनुभव कर जो मैंने यार पृष्ठपोषकता करसाह आज डिजिटल रु सैटेलाइट को आँचाई से यात्रा पथ संग्राम को अतिक्रम कर पृष्ठपोषक एवं जो माने यार मुख्य उद्योक्ता से मानको धन्यवाद जनाऊँ साधुवाद जनाऊँ। एक स्वागत योग्य यही परिस्थित बर्तमान समय यह एक स्वागत योग्य पदक्षेप। आज केवल अक्षय तृतीया नुहे, तांगे आज गोटे तिथि पड़ी जयदेव गीत गोविंदर कवि जयदेव जन्मतिथि आज गीत गोविंद जयंती। ओडिशार कृषि संस्कृति सहित काव्य संस्कृतिर यही जो संजोग दिन टी अत्यंत शुभदायक एवं अर्गस न्यूज चैनल यही शुभ दिन में जिते लोकार्पण हो मन हो कृषि एवं संस्कृति के नहीं चैनल टी कार्यरत रहा विशेषत्व। आपण मैंने समस्त जानते न्यूज चैनल बा गणमाध्यम हूँ चतुर्थ स्तंभ एवं अति शक्तिशाली स्तंभ। अन्यान्य तीनो स्तंभ अच्छी आमर लेजिस्लेचर एग्जीक्यूटिव एंड जुडिशियरी। ये तीनो स्तंभ सांगे गणमाध्यम आ गोटे स्तंभ से गुड़िकर कार्य आप जानते कि गणमाध्यम कार्य है समस्त आखि रखा इंग्राजी जहाँ कह वाचडॉग भाव में वाचडॉग कहूँ मुझे सतर्क प्रहरी। गणमाध्यम हूँ समाज सतर्क प्रहरी। तीनोटि स्तंभ जिते कार्यकारी होती कि भूल त्रुटि रहीगला कि किए कौटी अवहेलित है से गुड़िक तर्जमा कर लोकलोचन को आणुंट। वर्तमान जो है इन्वेस्टिगेटिंग जर्नालीजिम एत शक्तिशाली जे पुलिस कौन सी कथा रहस्य सूत्र बाहर करने आगु गणमाध्यम तार सूत्र बाहर कर दिखे जहाँफल से पुलिस को जनता को थय बस दौना समस्त कार्यकारी कर गणमाध्यम भूमिका अत्यंत गुरुत्वपूर्ण। आ गोटे बड़ कथा मुझे कह गणमाध्यम तो निश्चित भाव गोटे लोक विद्यालय गोटे लोक विद्यालय कौन बर्तमान लोक विश्वविद्यालय परिणत हो विश्वर समाचार से आनी लोक पहुंचा। गणमाध्यम दृश्य काव्य दृश्य श्राव्य दुईट जाक उपयोग कर प्रचारित होवर यह द्वारा कौन हूँ ना एपरिक दिव्यांग व्यक्ति जहाँ दृष्टि श्रवण शक्ति ना से अणानुष्ठानिक भाव में शिक्षित हो पारती समाज में कौन घटू से कौन अधिकार से कि प्रतिभा विकास हम से सब संपर्क में अवगत हो पार्टी प्रिंट अपेक्षा इलेक्ट्रोनिक्स गणमाध्यम जे अधिक टिके शक्तिशाली कारण समस्ते देखी पारुछंती सुनी पारुछंती तेणु बुझी पारुछंती।
ଏଇ ସ୍ଥାନରେ ମୁଁ କହିବି ଯେ ଇଏ ଗଣମାଧ୍ୟମ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ବିଜ୍ଞାନ, ସାହିତ୍ୟ, ରାଜନୀତି ଏବଂ ଯାବତୀୟ ଖବର ପହଞ୍ଚୁଛି ଏବଂ ସେମାନେ ଶିକ୍ଷିତ ହେଉଛନ୍ତି। କିନ୍ତୁ ମୋର କହିବା କଥା ହେଲା ଯେ ଆଉ ଗୋଟିଏ କଥା, ବଡ଼ ଜିନିଷ ଅନ୍ଧବିଶ୍ୱାସ। ଆଧ୍ୟାତ୍ମିକ ଚେତନାର ତ ନିଶ୍ଚୟ ରହିବ ଏଥିରେ, ଆଧ୍ୟାତ୍ମିକତାକୁ ବାଦ ଦେଇକରି ଆମେ ରହିପାରିବାନି। ଆମ ବିକାଶ ପଥରେ କେବଳ ବିଜ୍ଞାନ ରହିବନି, ବିବେକ ରହିବ, ଆଧ୍ୟାତ୍ମିକତା ବି ରହିବ। ଏଥିପ୍ରତି ମଧ୍ୟ ଗଣମାଧ୍ୟମ ଦୃଷ୍ଟି ରଖିବା ଉଚିତ, ବିବେକର ସହିତ ଆମେ ଯାହା ଖବର ପ୍ରଚାରିତ କରିବା। ଏବଂ ଆଉ ଗୋଟେ ବଡ଼ କଥା, ଏଇ କଥାଟା ମୁଁ କହୁଥିଲି ଯେ ଅନ୍ଧବିଶ୍ୱାସ ଏବେ ମଧ୍ୟ ଆମ ସମାଜରେ, ଏହା ଉପରେ ମୁଁ ଟିକେ ଗୁରୁତ୍ୱ ଦଉଛି, କାରଣ ଅନେକ ସମୟରେ ମୁଁ ଏଇ ସମ୍ପର୍କରେ ବଡ଼ ବିବ୍ରତ ହୁଏ, ଚିନ୍ତିତ ହୁଏ, ଦୁଃଖିତ ହୁଏ ଯେ ଏବେ ମଧ୍ୟ ଆମ ସମାଜରେ, ଶିକ୍ଷିତ ସମାଜରେ ମଧ୍ୟ ବହୁତ ଅନ୍ଧବିଶ୍ୱାସ ରହିଛି। ଗାଁ ଗଣ୍ଡାରେ ଯେଉଁମାନେ ପାଠଶାଠ ପଢ଼ିନାହାନ୍ତି ସେମାନେ, ସେମାନଙ୍କ କଥା ତ ଛାଡ଼, ସେମାନେ ବର୍ତ୍ତମାନ ନାନା ପ୍ରକାର ନିଜ ନିଜର ଅଶିକ୍ଷା ଆଉ ଅନ୍ଧବିଶ୍ୱାସ ଦ୍ୱାରା ମଧ୍ୟ ସେମାନେ ଅତ୍ୟାଚାରିତ ହେଉଛନ୍ତି। ଆଉ କେହି ଅତ୍ୟାଚାରିତ କରୁନାହାନ୍ତି, ସେମାନେ ଅନ୍ଧବିଶ୍ୱାସ ଦ୍ୱାରା ଅତ୍ୟାଚାରିତ ହେଉଛନ୍ତି। ଏହି ଅନ୍ଧବିଶ୍ୱାସକୁ ଗଣମାଧ୍ୟମ ଦୂର କରିବା ଉଚିତ। ଗତବର୍ଷ ଯେତେବେଳେ କରୋନା ଆସିଥିଲା, ବିଶେଷ କରି କହିବି କରୋନା ଯେତେବେଳେ ମହାମାରୀ ସବୁଠାରୁ ଶୀର୍ଷ ସ୍ଥାନରେ ପହଞ୍ଚିଛି ବୋଲି ଆମେ ଜାଣୁଛେ, ସେହି ସମୟରେ ଅର୍ଗସ ନ୍ୟୁଜ୍ ଚ୍ୟାନେଲର ଲୋକାର୍ପଣ ହେବାଟା ଏକଦମ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ଏଇଠି କହିବି, ଗତବର୍ଷ ଯେତେବେଳେ ଅର୍ଗସ, ଯେତେବେଳେ କରୋନା ସମୟ ଅତ୍ୟନ୍ତ ଭୟାବହ ହେଇଥିଲା କରୋନା, ସେହି ସମୟରେ ମୁଁ ନାଁ କହିପାରୁନି, ଜଣେ କେହି ବାବା କହୁଥିଲେ ଯେ ମୁଁ କାନ ଫୁଙ୍କିକିରି, କାନରେ ମନ୍ତ୍ର ଦେଇକିରି, ମନ୍ତ୍ର ଫୁଙ୍କିକିରି ମୁଁ କରୋନା ଭଲ କରିଦେବି, ମୋତେ ସରକାର ଛାଡ଼ନ୍ତୁ, ଏଇଭଳି ଗୋଟେ ପ୍ରଚାର ଗଣମାଧ୍ୟମରେ ମଧ୍ୟ ସିଏ କହିଥିଲେ। ମୋର କହିବା କଥା ହେଲା, ଗଣମାଧ୍ୟମରେ ଏଭଳି ପ୍ରଚାରକୁ ମୋତେ ପ୍ରୋତ୍ସାହିତ କରିବା ଉଚିତ ନୁହେଁ, କାରଣ ସେ ଯାହା କହୁଛନ୍ତି ସମସ୍ତେ ତାକୁ ଅବିଶ୍ୱାସ କରିବେ ନାହିଁ, ଅନେକ ତାକୁ ବିଶ୍ୱାସ କରିବେ। ଏବଂ ତାହା ମଧ୍ୟ ହେଲା, ସେଇ ଯୋଉ ବାବା ଏକଥା କହୁଥିଲେ, ମୁଁ ଶୁଣିବାକୁ ପାଇଲି ଯେ ସେ ବାବାଙ୍କ ଗୋଟେ ଦୋକାନ କହିଲେ ଚଳେ, ତା ଆଗରେ ଶହ ଶହ ଲୋକ ଯାଇ ଧାଡ଼ି ବାନ୍ଧି ଠିଆ ହେଇଥିଲେ, କାନରେ ମନ୍ତ୍ର ଫୁଙ୍କିଲେ କରୋନା ହେବ ନାହିଁ। ତେଣୁ ଏସବୁକୁ ଆମେ ଏଇ ଗଣମାଧ୍ୟମ ମାଧ୍ୟମରେ ଆମେ ଅନ୍ଧବିଶ୍ୱାସକୁ ଦୂର କରିବା। ଆଉ ଗୋଟେ କଥା ହେଉଛି, ଗଣମାଧ୍ୟମର ଗୋଟେ ବଡ଼ ଗୁଣ ହେଉଛି, ଗଣମାଧ୍ୟମର ଚାରୋଟି ବଡ଼ ମୂଲ୍ୟବୋଧ ରହିଛି। ସେ ମୂଲ୍ୟବୋଧ ହେଲା ସତ୍ୟ, ସତ୍ୟ ବ୍ୟତୀତ ଏଠି କଳ୍ପନାର ସ୍ଥାନ ନାହିଁ। ସେଇଥିପାଇଁ କୌଣସି ଏକ ମନୋରଞ୍ଜନ ଧର୍ମୀ ଚ୍ୟାନେଲ ଅପେକ୍ଷା ଗଣମାଧ୍ୟମର ଯୋଉ ନ୍ୟୁଜ୍ ଚ୍ୟାନେଲ, ତାହା ଚଳାଇବା ଭାରି କଷ୍ଟକର ଏବଂ ସେଥିପାଇଁ ବହୁତ ଯତ୍ନ କରିବାକୁ ହୁଏ, କାରଣ ଏଠି କଳ୍ପନା ଜଳ୍ପନାର ସ୍ଥାନ ନାହିଁ କାହାର ମନୋରଞ୍ଜନ କରିବା ପାଇଁ। ଏଠି ସତ୍ୟ ଖବର ଦେବାକୁ ପଡ଼ିବ, ଯାହା ଆପଣଙ୍କର ମୋଟୋ, ସତ୍ୟ, ନିର୍ଭୟତା ଆଉ ସକାରାତ୍ମକତା, ସକାରାତ୍ମକତା ଏବଂ ସର୍ବୋପରି ହେଉଛି ନିରପେକ୍ଷତା। ଏଇ ଚାରୋଟି ମୂଲ୍ୟବୋଧ ହେଉଛି ନ୍ୟୁଜ୍ ଚ୍ୟାନେଲର ଚାରୋଟି ଗୋଡ଼, ଚାରୋଟି ସ୍ତମ୍ଭ, ଏଥିରୁ ଗୋଟିକୁ ବି ବାଦ ଦେଇ ହେବନି। ସତ୍ୟ ତଥାପି ତା ମାନେ ନୁହେଁ ଯେ ସତ୍ୟ ପ୍ରଚାର କରୁ କରୁ ଆମେ ଏଭଳି ସତ୍ୟ ପ୍ରଚାର କରିବା ଯେ ଯାହାଫଳରେ ହିଂସା, ଘୃଣା ଏବଂ ନିଜ ଭିତରେ ଗଣ୍ଡଗୋଳ ଏସବୁ ବି ପ୍ରୋତ୍ସାହିତ ହୋଇଯାଏ। ବେଳେବେଳେ ସତ୍ୟକୁ ପ୍ରଚାର କରୁ କରୁ ଆମେ ହିଂସାକୁ ପ୍ରଶ୍ରୟ ଦେଇଦେଉ, ତାକୁ ବୁଝେଇବାକୁ ପଡ଼ିବ ଗଣମାଧ୍ୟମରେ ଏଇଭଳିଆ ଘଟୁଛି, କିନ୍ତୁ ଏଗୁଡ଼ା ଘଟିବା ପାଇଁ ଆମକୁ ହିଂସା କରିବା ଉଚିତ ନୁହେଁ। ଏଇଭଳି ଭାବରେ ସକାରାତ୍ମକ ଭାବରେ ଆମକୁ ପ୍ରସାରଣ କରିବାକୁ ପଡ଼ିବ, ସକାରାତ୍ମକତା ନ ରହିଲେ ଏହା ହେବ ନାହିଁ, କୌଣସି ମତେ ଗଣମାଧ୍ୟମର ଉଦ୍ଦେଶ୍ୟ ସାଧନ ହେବ ନାହିଁ। ବାକି ହେଉଛି ନିରପେକ୍ଷତା। ଗଣମାଧ୍ୟମ ନିଶ୍ଚୟ କୌଣସି ଜଣେ ବ୍ୟକ୍ତିର ହଉ, ଗୋଟିଏ ଅନୁଷ୍ଠାନ ହଉ, ଯାହା ହଉ, ତାଙ୍କର ନିଜସ୍ୱ ମତ ଯାହା ହଉ, ସେଠି ନିରପେକ୍ଷ ଭାବରେ ସେ ପ୍ରଚାର କରିବେ ଏବଂ ଜନତା ବିଚାର କରିବାକୁ ଆଜି ଅକ୍ଷମ ନୁହନ୍ତି। ସେମାନେ ବିଚାର କରିପାରୁଛନ୍ତି କୋଉ ଗଣମାଧ୍ୟମ କେତେ ନିରପେକ୍ଷ କେତେ ନିରପେକ୍ଷ ନୁହେଁ, ସେମାନେ ବିଚାର କରିପାରୁଛନ୍ତି। ତେଣୁ ନିରପେକ୍ଷ ଏବଂ ସତ୍ୟ ପ୍ରଚାର କରୁଥିବା ଗଣମାଧ୍ୟମ ପ୍ରତି ଜନତା ବିଶେଷ ଆକୃଷ୍ଟ ହୁଅନ୍ତି ଏବଂ ଏଇ ଗଣମାଧ୍ୟମଟି ସମାଜର ସବୁଠାରୁ ବେଶୀ ଉପକାର କରିଥାଏ। ମୋର ବିଶ୍ୱାସ ଅର୍ଗସର ଯାହା ଆଭିମୁଖ୍ୟ ସେଥିରେ ନିଶ୍ଚିତ ଭାବେ ସେମାନେ ସଫଳ ହେବେ ଏବଂ ଭୁଲ ଭ୍ରାନ୍ତିକୁ ସମାଜର ଦର୍ଶେଇବେ ଏବଂ ଏପରିକି ଗଣମାଧ୍ୟମକୁ, ଗଣମାଧ୍ୟମ ଏତେ ଶକ୍ତିଶାଳୀ ଯେ
ତିନୋଟି ଯାକ ସ୍ତମ୍ଭ ସେମାନେ ମଧ୍ୟ ଗଣମାଧ୍ୟମକୁ ଭୟ କରନ୍ତି, କାରଣ ଗଣମାଧ୍ୟମ ସବୁ ସତର୍କତା ସହିତ ନଜର କରୁଥାଏ ସମସ୍ତଙ୍କୁ ପଦାପଣା ନିର୍ଭରତାର ସହିତ। ଏଇଠି ଆଉ ଗୋଟିଏ କଥା କହି ମୋର ସମ୍ପୂର୍ଣ୍ଣ କରିବି, ସମାପ୍ତ କରିବି। ଏଇଟା ହେଉଛି ଗୋଟେ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ କହିଲା ବେଳେ ଆମେ ଓଡ଼ିଆରେ ହିଁ ପ୍ରସାର କରୁଛେ ସବୁ ଭାଷା। ଆମର ଓଡ଼ିଆ ଭାଷା ବଡ଼ ପ୍ରାଚୀନ ବୃଦ୍ଧିମନ୍ତ, କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ପାଇଲା ପରେ ଏକଥା ଆଉ କହିବାର କୌଣସି ଆବଶ୍ୟକତା ନାହିଁ। ପୂର୍ବ ଭାରତୀୟ ଭାଷାରେ ଇଏ ହେଉଛି ପ୍ରଥମ ଭାଷା ଯିଏ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ପାଇଛି। ଆମେ ଭାଷା ଗଣମାଧ୍ୟମ ଭାଷାକୁ ସମୃଦ୍ଧ କରେ, ଭାଷାକୁ ରକ୍ଷା ରକ୍ଷଣାବେକ୍ଷଣ କରେ, ଭାଷା ଭାଷାକୁ ଚିରାୟତ କରେ, ଭାଷାର ବିବିଧତାକୁ ସେ ସୁନ୍ଦର ଭାବରେ ପ୍ରଚାର କରେ। ଆଜି ଆମ ପିଲାଙ୍କର ତୁଣ୍ଡର ଭାଷା ହେଉଛି ଗଣମାଧ୍ୟମର ଭାଷା। ଗଣମାଧ୍ୟମ ଯେପରି ଭାଷା ପ୍ରୟୋଗ କରିବେ ପିଲାମାନେ ତାଙ୍କୁ ଶିଖିବେ। ଗାଁ ଗହଳରେ ଗଣମାଧ୍ୟମର ଭାଷା ବର୍ତ୍ତମାନ ନିଜର ଭାଷା ହେଇଗଲା, କିନ୍ତୁ ଦେଖାଯାଉଛି ଅନେକ ସମୟରେ ଗଣମାଧ୍ୟମରେ ଭାଷା ଆମର ଓଡ଼ିଆ ଭାଷାକୁ ନାନା ପ୍ରକାର ଭାବେ ବିକୃତ କରାଯାଉଛି, ଅନ୍ୟ ଭାଷାକୁ ସେଇଠି କରା ହଉଥିବ। ଯୋଉ ଶବ୍ଦଟି ଆମ ଓଡ଼ିଶାରେ ଓଡ଼ିଆରେ ଅଛି, ଆମ ଓଡ଼ିଆରେ ଅତ୍ୟନ୍ତ ସୁନ୍ଦର ଶବ୍ଦ ସବୁ ଅଛି, ବହୁତ ପ୍ରଚୁର ଶବ୍ଦ ଅଛି ଯାହାକୁ ଆମେ ସୁନ୍ଦର ଭାବରେ ଇଏ କରିପାରିବା। ଯୋଉ ଶବ୍ଦ ଆମର ଦରକାର ନାହିଁ ବାହାର ଶବ୍ଦ ଆଣିବା, ଆମେ ନିଜେ ପ୍ରଚାର କରିପାରିବା ସୁନ୍ଦର ଭାବରେ, ଆମେ ସେଇ ଭାଷାରେ କହିଲେ ସମସ୍ତେ ବୁଝିପାରିବେ। ସେ ଭାଷା ନ କହିକିରି ଆମେ ଗୋଟେ ଶବ୍ଦ ହିନ୍ଦୀ ଶବ୍ଦ ବା ଇଂରାଜୀ ଶବ୍ଦ ସେଠାରେ କାହିଁ ପୁରାଇବା। ଏପରିକି ଦେଖାଯାଉଛି ଆକ୍ସେଣ୍ଟ ମଧ୍ୟ ଓଡ଼ିଆ ଆକ୍ସେଣ୍ଟ ହଉନାହିଁ। ମୁଁ ଗୋଟିଏ ଅନୁରୋଧ ସମସ୍ତଙ୍କୁ କରିବି, ଇଏ ଯେତେବେଳେ ମାଟିର କଥା କହୁଛି, ତୃଣମୂଳର କଥା କହୁଛି ଏଇ ଗଣମାଧ୍ୟମ, ସେ ନିଶ୍ଚୟ ମାଟିର ଭାଷା ହିଁ କହିବେ, ମାଟିର ଭାଷାକୁ ସମ୍ମାନ ଦେବେ। ଏବଂ ଆଜି ଜୟଦେବଙ୍କ ଜୟନ୍ତୀରେ ଯେତେବେଳେ ଏଇଟା ଆଜି ଲୋକାର୍ପଣ ହେଇଛି, ସେମାନେ ନିଶ୍ଚୟ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ଏବଂ ଆଧ୍ୟାତ୍ମିକତା ସବୁକୁ ବିଚାରକୁ ନେଇକିରି ସତ୍ୟର ସନ୍ଧାନ କରିବେ। ତରତର ହେଇକିରି ଆମେ ଆଗେ କହିବା, ଆଗ ପ୍ରଚାର କରିବା, ବ୍ରେକିଂ ନ୍ୟୁଜ୍ ଦବା, ଏଇଆ କହିକିରି ଆମେ ଅର୍ଦ୍ଧସତ୍ୟ କହିବା ଆଦୌ ଉଚିତ ନୁହଁ। ଆମେ ଅର୍ଦ୍ଧସତ୍ୟ ତରତର ହେଇ ବ୍ରେକିଂ ନ୍ୟୁଜ୍ରେ ଦବା, ନା ଆମେ ଟିକେ ଅପେକ୍ଷା କରି ସତ୍ୟ ନ୍ୟୁଜ୍ଟିଏ ସତ୍ୟ ପ୍ରକାଶ କରିବା, ତାହା ବର୍ତ୍ତମାନ ଆପଣମାନେ ବିଚାର କରିବେ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ମୋର ଶୁଭେଚ୍ଛା ଜଣାଉଛି। ମୋର ବିଶ୍ୱାସ ଅର୍ଗସ ନ୍ୟୁଜ୍ ଚ୍ୟାନେଲ ନିଶ୍ଚିତ ଭାବରେ ତାଙ୍କର ଲକ୍ଷ୍ୟ ସାଧନ କରିବେ, ତାଙ୍କର ଲକ୍ଷ୍ୟ ପଥରେ ସେ ଆଗେଇ ଯାଆନ୍ତୁ। ଆମ ସମସ୍ତଙ୍କର ଶୁଭେଚ୍ଛା ଏବଂ ଆଶୀର୍ବାଦ ରହୁଛି। ଆଉ ଏମାନଙ୍କର ଏଇ ଅର୍ଗସ ଚ୍ୟାନେଲର ଯେଉଁମାନେ ପୃଷ୍ଠପୋଷକ, ତାଙ୍କୁ ଆଉ ଥରେ ମୁଁ ଆଶୀର୍ବାଦ କରୁଛି ଏବଂ ସ୍ୱାଗତ କରୁଛି ଯେ ସେ ଓଡ଼ିଶାକୁ ଆଉ ଏକ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଦେବା ଦ୍ୱାରା ସେ ଉପକାର କରିଛନ୍ତି। ଯେତେ ନ୍ୟୁଜ୍ ଚ୍ୟାନେଲ ହେବ ସେତେ ଭଲ, ସମସ୍ତଙ୍କ ଭିତରେ ପ୍ରତିଯୋଗିତା ହେଲେ ଭଲ, ତାହେଲେ ସମସ୍ତେ ସତର୍କ ରହି ସତ୍ୟ ପ୍ରକାଶ କରିବେ। ଏତିକି କହିକି ମୁଁ ଆପଣମାନଙ୍କୁ ଆଉ ଥରେ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।